Hello, hi, namaste, namaskar. Welcome back to my channel Lucky Slab Diary. Subscribe my channel and press the bell icon for more videos. हो advertisement चल रहा है बे वीडियो देखो. उफ आज संडे रे सब कहते संडेटा बेसी फ्री न कि एक्चुअली संडे रे ही बेसी काम था लुगा सफाठू आरम्भ कर मार्केटिंग बुलाबुली प्राय सब कम संडे रे ही सब थाए सप्ताह 7 दिन जान कम संडे रे ही सब करा हुए आ संडेटा खालीटारे कहते फ्री दिन बोली ମୋ ଡ୍ରେସ୍ ଧୋଇବା ପାଇଁ ବାହାରିଛି ସେ ତା ଶାଢ଼ୀ ଫାଢ଼ୀ ଆଣି ମୋତେ ଦେଲାଣି ଧୋଇବା ପାଇଁ କି ପିଲାରେ କ'ଣ ସଫା କରିବି ଏଇଟାକୁ ଦେଖୁନା ଆହୁରି ଗୋଟେ ଆଣି ଦେଲାଣି ମୁଁ ମରିବି ନା କ'ଣ ଆଜି ଏଗୁଡ଼ା ତାର ଏଗୁଡ଼ା ମୋର ବହୁତ ଡ୍ରେସ୍ ଆଜି ମଲି ମୁଁ ଧୋଇ ଧୋଇ मैडम तांकर एटी ग्रुप स्टडीज करुँच फोन रे आम आमर जा धोईदवा मैडम को डिस्टर्ब करवानी पढ़ंतु एग्जाम अच्छे आगे ना चौरालीस मिनिट देला टाइम लेकिन एत समय वेट तो करहबनी एक्सप्रेस वास मारिदे तो एक्सप्रेस वास मारा देखो 30 मिनट होगला जाई तो 14 मिनट कमीगला आ कौन बरा फरा कर बहुत थोड़ा पूरा बिरी चाउल बाटी देती ये खाली बिरी अच्छे बटा हम से कौन कर बैगन भजा गरम अरे गचरे पानी दबा को भूली जाइए पानी देदबा गचरे सब मंदार गछटा यहाँ गोटे कि फुल गछ लगे अपराजिता बोधे यहाँ भृषंग पत्र गछटा ये गोटे यहाँ हूँ पुदीना गछ अमृतभंडा गछ लंका गछ सब गछ अच्छे कखारु गछ पोई गछ सब गछ आभेलेबल सेपटे गोटे यहाँ तुलसी गछ गोटे से पिंपरमेंट तुलसी गछ यहाँ पाखे लंका गछ गोटे सब एपटे आग को गले से लगी आमर अमृतभंडा गछ लगी दुईटा केबे हम केबे खाइबे फल के जाने मैं भी जापर आसेपटे अच्छी सेपटे बुली जावाई पड़ो जीवा अरे पेपर देगला कि केत पेपर तो मुझे निजे भी जापर केत सका एपटे मंदार टराटो मल्ली लगी लास्टा टराटो ता मझीटा मंदार मल्ली से कड़ पे मल्ली अच्छे यहाँ तुलसी अच्छा मनी प्लांट गोटे टेबल गोलाप गोटे एपटे गेंडु गछ लगी 8-10टा एपटे गले आगे कखारु गछ देखा कखारु फूल भी देखा 2टा फुटी आज बरा भी हो 2टा किए खाइब कखारु बरा आस ये बाड़े गछ लगे निज हाथ में छेड़े खाइब मजा गोटे अलग प्रकार पूरा सज सज तटका पूरा फुलटा किए खाइब जल्दी आस बरा हम ये भजाटा भी देखी तो कौन केटा गला अरे कंफर्ट पके भूली जाइए पकईदबा मझे खोलला बेलू लिड ओपन लगे बंद हो जाए सर ये टिफिन टा करदे जी मार्केटिंग करवा कौन आसो सब नहीं आस ओएडी मो मोबाइल अछि ओए आदि आदि रे इलु कान रे हाथ देई बसचनी
ଶୁଭିବନି ବୋଲି। ଅନେଉନି। ଏଇଠି ମୋ ମୋବାଇଲ ଅଛି ମୁଁ ଦେବି। ହଉ ନ ନା ମୁଁ ଯାଉଛି ଖାଇବି। କାନରେ ହାତ ଦେଇ ବଇଛି ଗୋଟେ ପିଲା। ଆହୁରି 5 ମିନିଟ୍ ରହିଲାଣି ରେ ବାବା। ତା ଭିତରେ ଖାଇବା ସାରିଦେବା। ଖାଇବା ସାରିଦେଇ ଯିବା ପୁଣି ବୁଲିବା ପାଇଁ ବୁଲିବା ପାଇଁ ମାର୍କେଟିଂ କରିବା ପାଇଁ ପୁଣି ବାହାରକୁ ଯିବା। ସରି ତ ଗଲା ଏପଟେ ଏବେ ଶୁଖେଇ ହେବନି, ମାର୍କେଟିଂ କରି ଆସେ ତାପରେ ଯାଇ ତାକୁ ଶୁଖେଇବା ଆଉ। ମୋ ଡିକି ଭିତରେ ସବୁ ଆଭେଲେବଲ୍ ଥିବ। ରେନିକୋଟ୍, ଛତା, ବାନ୍ଧିବା ପାଇଁ ଗୋଟେ ସୂତାର ସବୁ ଆଭେଲେବଲ୍ ଅଛି। ଆହୁରି ପାଣି ବୋତଲ ବି ଯାଏ। ମୁଁ ଏଥର ପାଖକୁ ଯାଉଛି ବୋଲି ସବୁ ଡୁପ୍ଲେକ୍ସ କାମ ହେଉଛି ତ, ଆଗ ରାସ୍ତାଟା ହେଇନି ଭଲସେ। ସବୁ ଡୁପ୍ଲେକ୍ସ କାମ ସରିଗଲା ପରେ ତାପରେ ରାସ୍ତା ଫାସ୍ତା ଫାଇନାଲ୍ ଲାଷ୍ଟ ଷ୍ଟେଜ୍ରେ ହେବ ଆଉ। ସେଥିଲାଗି ଏମିତି ଅଳିଆମଳିଆ ହେଇ ପଡ଼ିଛି ଆଉ। ସାଇଫୁନ୍ ଛକ କେନାଲ। ପିଆଜ 30। ଏଠୁ ଆଳୁ, ପିଆଜ, ଅଦା, ରସୁଣ ଆଗେ ନେଇଯାଏ, ତାପରେ ଦେଖିବା ଆଉ। ଆଳୁ ତ ବାଛିବାକୁ ପଡ଼ିବ, ହାତଟା ବି ନାସନା କରିବାକୁ ପଡ଼ିବ। ନା ସୁଜି କିଲୋ ଦେବ। ଆଉ ହଳଦୀ ଗୋଟେ 100 ଦେଇଦେବ 50। ସକାଳୁ ସକାଳୁ ଛୁଆ ପୁରା କ୍ରିକେଟ୍ ଖେଳିବାରେ ବ୍ୟସ୍ତ ଆଉ। ଭଲ। ଏଠୁ ଟିକେ ଦହି ଆଉ ପନିର ନେଇଯିବା। ସବୁ ଆଇଟମ୍ ତ ଅଛି ଏଠି, ଦହି, ପନିର, କ୍ଷୀର, ଲସି, କିନ୍ତୁ ମୁଁ ଖାଲି ଦହି ଆଉ ପନିର ଟିକେ ନେଇଯିବି ଆଉ। ଚିକେନଟା ଏଠୁ ନେଇକି ପଳେଇବା। ପାଖରେ ଆମ ପେଟ୍ରୋଲ ପମ୍ପଟା ଦେଖାହେଉଛି, ତା ପଛରେ ହେଉଛି ଆମ ଘରଟା। ସେଇ ପେଟ୍ରୋଲ ପମ୍ପ ପଛରୁ 100 ମିଟର ଖଣ୍ଡେ ହେବ ଆଉ। ନେଇଯାଉଛି। ଚିକେନ ପାଇଁ ଯାଇଥିଲି ତ, ଦହି ପନିରଟା ଏଠି ଥୋଇ ଦେଇଯାଇଥିଲି ଦୋକାନରେ ଆଉ, ନହେଲେ ଖରାପ ହେଇଯାଇଥିଲା ମାନେ ଗରମରେ। ସେଥିପାଇଁ ଆସିଗଲା ଆମ ଡୁପ୍ଲେକ୍ସ, ଏ ଡାହାଣ ପଟ 3 ନମ୍ବରଟା। ଦହି ପନିର ଏଟା ଆହୁରି କେତେ ଏକାଥରେ ଦେଖିଥାନ୍ତୁ କେତେ କ'ଣ ପଡ଼ିଲା ବୋଲି। ଏମିତି ଟିକେ ଟିକେ ନା ଦେବି ଆଉ ଟିକେ ଦେଉନୁ। ଖାଲି ଏତେ ବିରିରେ ସୁଜି ଜମା ନାହିଁ। ଦୋକାନରେ ଖାଲି ସୁଜିରେ କରୁଛନ୍ତି, ଏ ଖାଲି ବିରିରେ କରୁ, ସେଇ ନାଇଁ ଖୋଲୁନି ଆଉ। ହଁ କଲରା ଚିପ୍ସ ଛାଣିବା, ଯାହା କରୁଛ କର। ସେ ବୁଢ଼ା ଦୟା ଲାଗିଲା, ଭଲ କଲରା ବି ଥିଲା, ଛୋଟ ଛୋଟ କଲରା ଗୁଡ଼ା। ମୁଁ ସେଇ ନେଇ ପଳେଇ ଆଇଲି 250। ଏଗୁଡ଼ା ସବୁ ପତ୍ର ଗୁଡ଼ା ଛିଡ଼େଇ ଦେ। ହେଲେ ସେ ପତ୍ରଟା ଶୁଖି ଯାଇଛି, ସେଟା ବାହାର କରିଦେଲେ ହବ ନା। ଥାଉ, ଆମର ଯେତେବେଳେ ସଜିବ ସେ ଶୁଖିଲା ପତ୍ର କାମ ଛିଡ଼େଇ ତା ଦେହରେ ପକେଇ ଗୋଳେଇ ଦେ ଏକାଥରେ। କାଟ ଏ ପାଣି ଗୁଡ଼ାକୁ ଧୋଇକି ପତ୍ର ଜମା ନଷ୍ଟ କରନା, ଆଉ ଯାହା ନଷ୍ଟ ହୋଇଯିବ। ଦାମିକିଆ ପତ୍ର ଗୁଡ଼ା ତ ମିଳୁନି ବୋଲି ତ ସେଇଆକୁ ବରା କରିକି ଖାଉଛୁ। ଆମର ସେଟା ଅଛି ବୋଲି ଆମେ ଖାଉଛୁ। ଯେତେବେଳେ ଆମର ସଜିବ, ଆମ ଗଛ ପୁଣି ବଡ଼ ହେଇନି। ତୁ କାଟିଦେ, ମୁଁ ଖାଲି ଗାର୍ନିସ୍ କରିଦେବି ଉପରେ ପକେଇ, ତାପରେ ତୁ ତାକୁ ପରେ ଏଇ ଗୋଟିଏ ଥାଉ, 10 ମିନିଟ୍
ଚିଡ଼ିବ। ହଁ ସେ ଗୋଟେ ଆହୁରି ଭଲ ହେଇକି କାଟ କରିବେ। ଏଗୁଡ଼ା ବି ଭଲ ହେଇକି ଟିକେ କାଟେ। ପୁରା ଛୋଟ କରିଯାଉଛି। ବଡ଼ ବଡ଼ ପିସ୍ ଗୁଡ଼ା ଅଛି ତାକୁ ଆଚ୍ଛା କେଉଁଥିରେ ଗଳାରେ ପକେଇ ବାଟି ତାକୁ ପରେ ଥର ଘାଣ୍ଟିବୁ ହେଲା। ମୁଁ ଖାଲି ପକେଇ ଦେଉଛି ଉପରେ। ମୁଁ ପକେଇ ପାରିନଥାଏ ତ ପକେଇ ନା ମୁଁ ଗୋଟେ ପକେଇଦେଲି ଗୋଟେ ଷ୍ଟାଇଲ୍ରେ ଆଉ ଗୋଟେ ଗାର୍ନିସ୍ କରିଦେଲି ଆଉ। ଖାଲି ବରା ଛାଣିଦେବୁ। ଖାଲି ବରା ଛାଣିଦେବୁ। ହୁଁ। ଯାହା ଛାଣୁଛୁ ଛାଣ। ବରା ଛାଣିକି ଦହିବରା ଛାଣ ଯାହା ପିଆଜ ଏକାଥରେ କାଟିବୁ ସେତେବେଳେ ଛାଣିଲା ବେଳେ। ଧୋଇ ଦେଇକି ମସଲା ଫସଲା ଗୋଳେଇ ଦେଇକି ରଖିଦେବି। ତାପରେ ତମର ଯାହା କରିବା କରିବ ଆଉ ହେଲା। ଚିକେନ୍ ମ୍ୟାରିନେଟ୍ ହେଇଗଲା। ଆଉ ତ ଏବେ କିଛି କାମ ନାହିଁ। ଆରେ ଧୋଇଥିଲି ରେ, ଭୁଲି ଯାଇଛି, ଶୁଖିବାକୁ ପଡ଼ିବ। Bring the action. ଦେହ କ'ଣ ଏ ଖରାରେ ଦେହ କ'ଣ ରେ ବାବା, କେତେ ଜୋର ଖରାରେ। ଏ ଯେଉଁ ପେଟ୍ରୋଲ ପମ୍ପଟା ଦେଖାଉଥିଲା ଏଇଟା ଦେଖୁଥିଲି ଏଇଟା ସେଇଠି ଶୁଖେଇଦେବା ଏବେ ଡ୍ରେସ୍ ଗୁଡ଼ା। ଦହିବରା କିଏ ଖାଇବ ଆସ। କଞ୍ଚା ଲଙ୍କା ଦଳିକି ନା ଦିଅ ନା ଚିକେନ୍ଟା ବି ପୁଣି ମୋତେ ଧରିଦେଲେ କରିବା ପାଇଁ। ଆରାମସେ ସେ ନନଭେଜ୍ ଗୁଡ଼ାକ ଭେଜ୍ ଗୁଡ଼ା କରିକି ପଳେଇଲେ ମୋତେ ଚିକେନ୍ଟା ଧରିଦେଇ ପଳେଇଲେ। ଆଜି ଚିକେନ୍ରେ ଅଦା ରସୁଣ ପେଷ୍ଟ ଏତେ ପକେଇ ଦେଇଛି ନା ହେଇଯିବ ଗାର୍ଲିକ୍ ଚିକେନ୍, ଜିଞ୍ଜର ଗାର୍ଲିକ୍ ଚିକେନ୍। ଆଜି ତ ଖିଆପିଆ ସବୁ ସରିଗଲାଣି। ଏବେ ଟିକେ ବୁଲିବା ପାଇଁ ଯିବା 4ଟା ବେଳକୁ। ତ ଆଜିର ବୁଲିବା ବ୍ଲଗ୍ଟା କାଲି ସକାଳେ ଆସିବ, କାଲି ସନ୍ଧ୍ୟାବେଳେ ଆସିବ। ଆଉ ଆଜିର ଏଇ ଯେଉଁ ଏପର୍ଯ୍ୟନ୍ତ ବ୍ଲଗ୍ଟା ଆଜି ରାତିରେ ପଳେଇ ଆସିବ। ତ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।